Subscribe our channel Street Food Finder and hit the bell icon to get in touch with our latest videos. नमस्कार मुझ सुरेश स्ट्रीट फूड फाइंडर टीम तरफ आपँ गोटे नुआ एपिसोड को स्वागत करुचे आपण सब कम्प्लेन अच्छे आम भेज खाइबाटा बेसी कहीं देखुन बेसी ननभेज पर फोकस करूँ ना सेमती किसी नुहे भेज खाइबा बहुत देखेजु कि तथापि आपर मन रखापी आज आम आसिक पहुँचू स्पेशली भेज खाइबा देखापी जोटी बहुत स्वादिष्ट खाइबा ये मिले कौटी आसिक पहुँचू आम फायर स्टेशन छक साई श्रद्धा होटेल एंड टिफिन सेन्टर पाखे जोटी की बिना पिज रसुण विदाउट अनियन गार्लिक खाइबा प्रस्तुत हुए और बहुत कम टंकार मिल जाए ये आपको बहुत कम रेट्रे भल स्वादिष्ट खाद्य खाया मिल जाए पुणी भेज खाइबा आपड़ी एटिक आसपा चाहते एटिकार खाद्य मजा नाप चाहते तो आपको फायर स्टेशन स्क्वायर रु जगन्नाथ विहार जा रास्तार आपको राइट साइड में मिल जाए जस्ट 50 मीटर आगे साई श्रद्धा होटेल एंड टिफिन सेन्टर और जब आप सीआरपी आसते राइट टर्न ने फायर स्टेशन स्क्वायर रु जब बरमुंडा आसते लेफ्ट टर्न ने फायर स्टेशन स्क्वायर रु जगन्नाथ विहार आड़क जी गला बेलू 50 मीटर आगे राइट साइड में आपको मिल जाए साई श्रद्धा होटेल एंड टिफिन सेन्टर तो मो सागर आसतु आज डिनर करवा बिना पिज रसुण खाद्य स्वादिष्ट खाद्य पुणी कम रेट्रे आपको रेट भी कहवा केत रेट आमती लगुच आसतु मो चलते कथ साई श्रद्धा होटेल ओनर सहित सर आप नाटा सुमंत सुमंत बाबू आपको आम चैनल को बहुत बहुत स्वागत सर आप होटेल केत वर्ष प्रायत तीन वर्ष दुई वर्ष तीन वर्ष हम तीन वर्ष होगा स्टार्ट कर डिनर में आज बहुत गुड़े आइटम रखी कौन कौन आइटम दौरान डिनर में स्वाद कर डिनर रोच रईस रोचे कानका रोचे पनीर मसला फूलकोबी मसला मिक्स वेज तड़का चना मसला पनीर तड़का कोबी मसला सोयाबीन मसला चिल्ली कोबी चिल्ली पनीर बहुत मसला पनीर आज्ञा पनीर प्लेट के हाफ 60 रोच पनीर हाफ 60 कौन अच्छा मिक्स वेज रोच मिक्स वेज हाफ के 30 रुपीज रोच 30 रुपीज आईटा बोलते डालमा आज्ञा डालमार रेट के डालमा 25 रोच 25 रुपीज हाफ प्लेट आईटा पनीर तड़का 30 रोच पनीर तड़का तड़का अच्छा तड़का रे पनीर पड़ी गई पनीर तड़का 30 रुपीज 30 रुपीज रोच कोबी मसला रेट हाफ 40 रुपीज रोच 40 रुपीज कोबी आड़ मसला रोच आईटा एटा बंधाकोबी मसला जी बेसन बंधाकोबी बंधाकोबी बेसन ऑप्शन थाए कि अलग छेना मसला सुमंत बाबू सब जिन रेट गोटे गोटे कहले सब टिके टिके टेस्ट करने पाखे थुआ है चलतु मुझे टेस्ट करके आपको यार रिव्यू देवी ये जो अल्प अल्प प्राइस रे जो अवेलेबल हो खाइबा पुणी एत भल खाइबा तार एक्चुअली टेस्टा केमी अच्छे कहीं बहुत शुनी यार टेस्ट बहुत भल बोल अभी निजे टेस्ट कर टाइम भी आसी खाया पूर्व चलते मो सा अच्छा मोर जे बड़ भाई मनोज भाई बाटर जाऊँ सुटिंग भितर तो देखाले इनवाइट कले ना ये आसिक टेस्ट करूँ से जो एम ई स्कूल टीचर हाई कर मनोज भाई आप टेस्ट करूँ मनोज भाई स्पेशली मगे कोबी आलू मसला गोटा रुटी तो मनोज भाई टेस्ट करके कहतु केमती लगुच टेस्ट
ବଢିଆ ଟେଷ୍ଟ, ହଁ ବାସ୍ନା ବି ଆସୁଛି, ବଢିଆ ଲାଗୁଛି, ଭଲ ଆସୁଛି, ମସଲା ଟିକେ କମ୍ ଅଛି, ବଢିଆ ଲାଗୁଛି ଟେଷ୍ଟ। ଜାଣିଛନ୍ତି ବିନା ପିଆଜ ରସୁଣ ଇଏ ବିନା ପିଆଜ ରସୁଣ ଓ ସେ ବଢିଆ ପିଆଜ ରସୁଣ ନୁହଁ, କାରଣ ପିଆଜ ରସୁଣ କଷିକି ମସଲାଟା ଗୋଟେ ଅଲଗା ଟେଷ୍ଟ ଆସେ, କିନ୍ତୁ ବିନା ପିଆଜ ରସୁଣ କେମିତି ଲାଗିଛି ଆପଣଙ୍କୁ? ବଢିଆ ଲାଗୁଛି, ପିଆଜ ରସୁଣ ପଡ଼ିଲା ଭଳିଆ ଲାଗୁଛି କିନ୍ତୁ। ଆଚ୍ଛା ଆପଣ ଯଦି ଆଚ୍ଛା ଖାଆନ୍ତୁ, ମୁଁ ବି ଏଠି ଟେଷ୍ଟ କରୁଛି ଟିକେ ଟିକେ। ସବୁଥିରୁ ମୁଁ କହିଦେବା ପାଇଁ ଚାହେଁ ଦର୍ଶକମାନଙ୍କୁ କି ସବୁ ଜିନିଷରୁ ଟିକେ ଟିକେ ଆଣିକି ଟେଷ୍ଟ କରିବା ପାଇଁ ଆମେ ରଖିଛୁ। ଇଏ ଆକ୍ଚୁଆଲି ଆର କ୍ୱାଣ୍ଟିଟି ନୁହଁ, ଯେଉଁଟା ମନୋଜ ଭାଇ ଖାଉଛନ୍ତି ତା'ର ହାଫ୍ ପ୍ଲେଟ୍ର କ୍ୱାଣ୍ଟିଟି ଆକ୍ଚୁଆଲି ସେଇଟା, ହାଫ୍ ପ୍ଲେଟ୍ ଦେଖିପାରୁଥିବେ। କ୍ୱାଣ୍ଟିଟି ମଧ୍ୟ ବହୁତ ଭଲ ଅଛି, ଆଉ ରେଟ୍ ୱାଇଜ୍ କାରଣ ହାଫ୍ ପ୍ଲେଟ୍ 40 rupees, କିନ୍ତୁ ରେଟ୍ ୱାଇଜ୍ କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। ଚାଲନ୍ତୁ ମୁଁ ଷ୍ଟାର୍ଟ କରିବା ପାଇଁ ଚାହିଁବି। ମୋ ପାଖରେ ବହୁତ ଗୁଡ଼ିଏ ଜିନିଷ ଅଛି, ପନିର, କୋବି ମସଲା, ମିକ୍ସ ଭେଜ୍, ପନିର୍ରୁ ଟ୍ରାଏ କରିବା। ପନିର୍ର ଗ୍ରେଭି ତ ବହୁତ ବଢ଼ିଆ ଦେଖାହେଉଛି, ବିନା ପିଆଜ ରସୁଣ ହେଲେ ମଧ୍ୟ। ଦେଖନ୍ତୁ ଇଏ ହେଲା ପନିର୍, ଟେଷ୍ଟ କରିବା ଟିକେ ଆଗ ଗ୍ରେଭି ଟେଷ୍ଟ କରେ କେମିତି ଲାଗୁଛି ଟିକେ। କାଜୁ ମଗଜ ପଡ଼ିକି ପନିର୍ ତରକାରୀଟା ବହୁତ ବଢ଼ିଆ ହେଇଛି ପୁରା। ଆଗରେ ଟିକେ ବଟର୍ ପଡ଼ିଥିଲେ, ବଟର୍ ବଟରୀ ବଟରୀ ଫ୍ଲେଭର ଆସିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା, ବଟ୍ ଏକ୍ସାକ୍ଟ ବଟର୍, କିନ୍ତୁ ଇଏ ବହୁତ ବଢ଼ିଆ ହେଇଛି ଲାଗୁଛି ମୋତେ। ଏଇଟା ହେଲା ପନିର୍ର ପିସ୍, ଏଇଟା ହେଲା ପନିର୍ର ପିସ୍, 60 rupees ହାଫ୍ ପ୍ଲେଟ୍ ନେଉଛନ୍ତି ପନିର୍। ପନିର୍ର ମାନେ ପିସ୍ର ସାଇଜ୍ ଦେଖିପାରୁଥିବେ, ଏବେ ଟ୍ରାଏ କରିବା ଟିକେ ମିକ୍ସ ଭେଜ୍। ମିକ୍ସ ଭେଜ୍ରେ ଗାଜର, ଆଳୁ, କୋବି, ପନିର ବି ପଡ଼ିଛି, କଖାରୁ ପଡ଼ିଛି, ସବୁ ଜିନିଷ ମିଶେଇକି ମିକ୍ସ ଭେଜ୍ ତିଆରି ହେଇଛି ଦେଖିପାରୁଥିବେ। ଗୋଟେ ଚାମଚ ନେଲି, ତା ଦେହରେ ପନିର ବି ଦେଖାହେଉଛି, ଆଳୁ ବି ଅଛି, କଖାରୁ ବି ଅଛି, ସବୁ ଜିନିଷ ମିଶେଇକି ମିକ୍ସ ଏଇଟା ତିଆରି ହେଇଛି। ଆଉ ଟେଷ୍ଟ ବଡ଼ ବଡ଼ ହୋଟେଲ୍ ବି ଏଇଟା କରିଦେବା ଟେଷ୍ଟ, ଏକ ତ କ୍ୱାଣ୍ଟିଟି ଦେଖିପାରୁଥିବ ସେ ପ୍ଲେଟ୍ ଦେଖେଇଲି, ଯେମିତି ପ୍ଲେଟ୍ରେ ହିଁ ସବୁ ଜିନିଷ ହାଫ୍ ପ୍ଲେଟ୍ ଆସେ, ଆଉ କ୍ୱାଲିଟି ବେଷ୍ଟ। ଚଳନ୍ତୁ ଆଉ ଟିକିଏ ରୁଟି ସାଙ୍ଗରେ ଆମର ପ୍ରସିଦ୍ଧ ଓଡ଼ିଆ ଡାଲମା, ଯେଉଁଟାକି ସମସ୍ତଙ୍କ ଘରେ ଘରେ ପରିଚିତ, ତାକୁ ଟିକେ ଟେଷ୍ଟ କରିବା। ବିନା ପିଆଜ ରସୁଣରେ ଡାଲମାଟା, ତା ସାଙ୍ଗେ ଧନିଆ ପତ୍ର ଟିକେ ପଡ଼ିଛି ଉପରେ ଗାନିଛି ନେଇଛି, ଆଉ ଟିକେ ମାନେ ବହଳା ବହଳା, ଆଉ ଟିକେ ଏତେ ଅଲରେଡ଼ି ଅଲରେଡ଼ି ବହଳା ଅଛି, ଆଉ ଟିକେ ବହଳା ଥିଲା ନା, ଅବଢ଼ା ଲାଗିଥିଲା ମୋତେ ଅବଢ଼ା। ଡାଲମା ତ ଓଡ଼ିଆ ଘରର ଫେମସ୍ ଜିନିଷ, ତେଣୁ ଓଡ଼ିଆରେ ଯେଉଁମାନେ ରୋଷେଇ କରନ୍ତି ଡାଲମାଟା ବହୁତ ବେଷ୍ଟ ହିଁ କରନ୍ତି। ଦେଖନ୍ତୁ ଗୋଟେ ନୂଆ ଜିନିଷ, ପନିର ତଡ଼କା, ଆପଣମାନେ ଅଣ୍ଡା ତଡ଼କା ଖାଇଥିବେ, ସାଧା ତଡ଼କା ଖାଇଥିବେ, କିନ୍ତୁ ଇଏ ହେଲା ପନିର ତଡ଼କା, ତଡ଼କାରେ ପନିର ବି ଅଛି, ତେଣୁ ପନିର ତଡ଼କା, ତଡ଼କାରେ ଯେମିତି ଆମର ରାଜମା, ବଟ, ଆଉ ଆମର ଗୋଜି ବଟ ସବୁ ମିଶିକି, ଯେଉଁ ଛୋଲେ ସବୁ ମିଶିକି ଯେଉଁ ଆମ ତରକାରୀଟା ହୁଏ, ତା ସାଙ୍ଗରେ ପନିରଟା ମଧ୍ୟ ଅଛି, ପନିର ତରକା, ତରକାର ଟେଷ୍ଟ ଆସୁଛି, ଗୋଟେ ହେଙ୍ଗୁର ଟେଷ୍ଟ ଆସୁଛି ମଧ୍ୟ। ବେଶୀ ଟିକେ ଧନିଆ ଗୁଣ ଆଇଜିଆର ଟେଷ୍ଟ ଦେଇ ମାନେ ତରକାରେ, ତଥାପି ଭଲ ଲାଗୁଛି ଟେଷ୍ଟ। ଚଳନ୍ତୁ ବର୍ତ୍ତମାନ ଆଉ ଟିକେ ଇଏ ଅଛି ମୋ ପାଖରେ, ଆଳୁ ଆଉ ଫୁଲକୋବି ମସଲା, ତା'ର ଗ୍ରେଭି ଦେଖିକି ତ ହ୍ୱାଇଟ୍ ଗ୍ରେଭି ଗୁଡ଼ା ଦେଖାହେଉଛି, ଇଏ ଧନିଆ ପତ୍ର ସହିତ ଗାର୍ନିସ୍ ହେଇଛି, ହ୍ୱାଇଟ୍ ଗ୍ରେଭିର ସାଙ୍ଗରେ ଆଳୁ ଆଉ କୋବି ମସଲା, ମନୋଜ ଭାଇ ଜଷ୍ଟ ଗୋଟେ କୋବି ଉଠେଇକି ତ ମାନେ ଖାଇଲା ପରେ କହିଲେ ବଢ଼ିଆ ହେଇଛି, ପ୍ରକୃତରେ କୋବି ଆଳୁ ମସଲାଟା ବହୁତ ବଢ଼ିଆ ହେଇଛି। ମୁଁ ଟ୍ରାଏ କଲି ପନିର ଏଠି ମିକ୍ସ ଭେଜ୍ ଡାଲମା ତଡ଼କା, କିନ୍ତୁ କୋବି ମସଲା ପାଖକୁ ଗଲା ବେଳକୁ ରିଅଲି ଟେଷ୍ଟ ବହୁତ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି ମୁଁ ଆଉ ମାନେ ବ୍ୟାଖ୍ୟା କରିପାରିବିନି ଯେ କେତେ ବଢ଼ିଆ ହେଇଛି। ହ୍ୱାଇଟ୍ ଗ୍ରେଭି ଆପଣ ଖାଇଥିବେ, ପନିରରେ ହ୍ୱାଇଟ୍ ଗ୍ରେଭି ପଡ଼ୁଛି, ମସରୁମ୍ ବି ପଡ଼ୁଛି, କିନ୍ତୁ ଏଠି ଆଳୁ ଆଉ କୋବି ସହିତ ହ୍ୱାଇଟ୍ ଗ୍ରେଭିର କମ୍ବିନେସନ୍ ପୁରା କଷ ହେଇଛି, କଷ। ଚାଲନ୍ତୁ କଥା ହେବା କିଛି କଷ୍ଟମର୍ମାନଙ୍କ ସହିତ। ସାର୍ ଆପଣଙ୍କ ନାଁଟା? ଶାନ୍ତନୁ ସିଂହ। ସାର୍ ଆପଣଙ୍କ ନାଁ? ରବୀନ୍ଦ୍ର ମୋଦି। ଆପଣମାନଙ୍କୁ ଆମ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆପଣ ୱାନ୍ ଇୟର୍ ପ୍ଲସ୍ ଆସନ୍ତି? ହଁ, ମୁଁ ରେଗୁଲାର କଷ୍ଟମର୍।
ଭୁବନେଶ୍ୱରରେ ବେଷ୍ଟ ଫୁଡ଼୍ ଯଦି କହିବା ପାଇଁ କହିବ ତାହେଲେ ଇଏ ଏକ ଫୁଡ଼୍ ରହିବ ବେଷ୍ଟ ଫୁଡ଼୍। ବିନା ପିଆଜରେ ମୁଁ ଖାଉନଥିଲି ଆଗରୁ, କିନ୍ତୁ ଏଇଠି ଯେତେବେଳେ ଖାଇଲା ପାଖରୁ ମୁଁ କହୁଛି ବେଷ୍ଟ ହବ ବିନା ପିଆଜ ରସୁଣ ଖାଇବା। ଆଚ୍ଛା, ବହୁତ ବଢ଼ିଆ କଥା ଗୋଟେ କହିଲେ। ଆଉ ତାଙ୍କର ଖାଦ୍ୟ ବି ପାର୍ସଲ ବି ସବୁ କିଛି ଭଲ, ୱିଦାଉଟ୍ ଏନି ତେଲ ମସଲା, ପେଟ ପାଇଁ ବହୁତ ଭଲ। ଏଇଟା ସତ କଥା, ବି ଚ୍ୟାନେଲ ପାଇଁ ବି ଭଲ ମୁଁ କହୁନି, ଯେ ଖାଦ୍ୟ ତେଲ ମସଲା ବି ବହୁତ କମ୍, ଦେହ ପାଇଁ ବହୁତ ଭଲ। ଶାନ୍ତିନବାବୁ, ଆପଣ ଯଦି ରେଟିଂ ଦେବା ପାଇଁ ଚାହିଁବେ ଖାଇସାରିଲା ହୋଟେଲକୁ କେତେ ରେଟିଂ ଦେବେ? କେତେ ଆଉଟ୍ ଅଫ୍ 10? ଆଇଲ୍ ଗିଭ୍ 10। 10 ଆଉଟ୍ ଅଫ୍ 10? ୟେସ୍। ତାହେଲେ ପଚାରି ରବୀନ୍ଦ୍ରବାବୁଙ୍କୁ, ରବୀନ୍ଦ୍ରବାବୁଙ୍କ ମତାମତ କ'ଣ ଏଇ ରାଇସାରିଲା ହୋଟେଲ ବିଷୟରେ? ଭାଇ, ମୁଁ ଯେତେବେଳେ ବି ଆସେ ତାଙ୍କ ଟେଷ୍ଟ ଏତେ ଭଲ, ମୁଁ ଏଇଠି ନ ନେଇକି ପଡ଼େ ଭଲ ଯାଇପାରେନି। ଆଚ୍ଛା, ମୁଁ ଦୋକାନ ବନ୍ଦ କରି ଆସିଲେ ବି ଲାଷ୍ଟ ମୁଁ ଏଇଠୁ ହିଁ ନେଇକି ଯାଏ। ଆପଣ ଦୋକାନ ଏଠି କରିଛନ୍ତି ପାଖରେ? ମୋ ସାମନ୍ତରପୁର ଦୋକାନ, ସାନ୍ତରାପୁର ଦୋକାନ କରିଛନ୍ତି। କିନ୍ତୁ ଫେରିଲା ବେଳକୁ ମୁଁ ଏଇଠୁ ହିଁ ନେଇକି ଯାଏ, ତାଙ୍କ ଏତେ ଟେଷ୍ଟି ଜିନିଷ ମୁଁ କେବଳ ଏଇଠି ଆଙ୍କ ଦୋକାନରୁ ନେଇକି ଯାଏ। ରେଗୁଲାର ବେସିସ୍ରେ ନେଇକି ଯାଏ, ରେଗୁଲାର। ମୋ ପାଖରେ ବହୁତ ଗୁଡ଼ା ଆଇଟମ୍ ଅଛି, ତ ମୋତେ ଖାଇବା ପାଇଁ ବହୁତ ସମୟ ମଧ୍ୟ ଲାଗିବ। ମୁଁ ଖାଇବା ଭିତରେ ଆପଣମାନେ ଦେଖୁଥାନ୍ତୁ ଷ୍ଟ୍ରିଟ୍ ଫୁଡ଼୍ ଫାଇଣ୍ଡର, ସେମିତି ସବୁବେଳେ ହସୁଥାନ୍ତୁ, ଖାଉଥାନ୍ତୁ, ଆଉ ଏନ୍ଜୟ କରିକି ଦେଖିଥାନ୍ତୁ ଷ୍ଟ୍ରିଟ୍ ଫୁଡ଼୍ ଫାଇଣ୍ଡର। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ଦେବାକୁ ମଧ୍ୟ ଭୁଲିବେନି। ସେ ପର୍ଯ୍ୟନ୍ତ ବାଏ।